ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ସ୍ଥିତ ଆସିକା ସମବାୟ ସେଣ୍ଟ୍ରାଲ ବ୍ୟାଙ୍କରେ ଗୁରୁବାର ରାତିରେ ଚୋରି ଉଦ୍ୟମ କରି ବିଫଳ ହେବା ପରେ ବ୍ୟାଙ୍କ ଲକର, ସିସି କ୍ୟାମେରା, ଗ୍ଲାସ୍ ଭଙ୍ଗାରୁଜା କରି କାଗଜପତ୍ର ଫିଙ୍ଗି ଫେରାର ହୋଇଯାଇଥିଲେ। ସକାଳୁ ଖବର ପାଇ ମ୍ୟାନେଜର ବ୍ୟାଙ୍କରେ ପହଞ୍ଚି ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। କବି ସୂର୍ଯ୍ୟନଗର ପୋଲିସ ପହଞ୍ଚି ତଦନ୍ତ ଚଳାଇଛି, କାହାରିକୁ ଗିରଫ କରିନଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗରରୁ ଯୁଗଳ କିଶୋର ନାହାକଙ୍କ ରିପୋର୍ଟ, ଉତ୍କଳ ଖବର।